ମାଲିକେ, ଜୟ ଜଗନ୍ନାଥ। ଏଇଠି ମଣି, ଆଜିର କଥାଟା ଥିଲା କିଛି ଏମିତି କି ସନ୍ଧ୍ୟା ସମୟରେ ଆମେ ବସି କ୍ଲବ ଘରେ ଖଟି କରୁଥିଲୁ। କାହାକୁ କିଛି ନ ଜଣେଇ ନ ଶୁଣେଇ ହଠାତ୍ ଆସି ପହଞ୍ଚି ଗଲେ ଗୁଡୁ ଭାଇ। ଆଉ କହିଲେ କଣ ନା, "ଆ ମଣି, ପାଗଟା ତ ହେଇଛି ପୁରା ମେଘୁଆ, ଆସୁନ ଟିକେ ଚିକେନ ଟା କଷିଆ।" ଆଉ ତାଙ୍କ କଥା ଶୁଣିଲୁ, ଗଲୁ, ଗ୍ୟାସ ଭରିଲୁ, ପୁଣି ପରିବା ବି କିଣିଲୁ। ତାରି ଭିତରେ ଭାଇ ଆମର ଯାଇ ଚିକେନ କାଟି ତାକୁ ପୁଣି ନେଇ ଆସିଥିଲେ। ଆଉ ମାଲିକେ, ତାରି ଭିତରେ ଯାଇ ଜଗା ଭାଇ ତାଙ୍କରି ଘରୁ ନଙ୍ଘା ମାର୍କା ଚାଉଳଟାକୁ ଚୋରେଇ ଆଣିଥିଲେ। ତାପରେ ଆମେ ଜମା ବି ଡେରି ନ କରି ତୁରନ୍ତ ରୋଷେଇ ଆରମ୍ଭ କଲୁ। ଆଉ ରେଡି ହେଇଯାଇଥିଲା ଆମର ଚୋରି ହେଇଥିବା ଚାଉଳରେ ଚୋରା ରାଇସ୍। ଭାତ ହବାର କିଛି ସମୟ ପରେ ପିଲା ବସି ଯାଇଥିଲେ ପିଆଜ ରସୁଣରୁ ଚୋପା ଛଡେଇବାରେ। ଚୋପା ଛଡା ନ ସରୁଣୁ ଗରମ ହେଇଯାଇଥିଲା କଡେଇରେ ବସିଥିବା ତେଲ। ଗରମ ତେଲରେ ପିଆଜ ସହିତ ସବୁ ମସଲା ପକେଇ ଏକାଥରେ ଘାଣ୍ଟି ଦେଲୁ। ସେତିକି ବେଳେ ଏଣ୍ଟ୍ରି କରିଥିଲା ଆମ ସମସ୍ତଙ୍କର ଅପେକ୍ଷାରେ ଥିବା ଚିକେନ। ଚିକେନ ପଡିବାର କିଛି ସମୟ ପରେ ତାର ବାସନାକୁ ଭାରି ଆଉ ସମ୍ଭାଳି ନ ପାରି କଷାରେ ଟିକେ ଆଣି ଖାଇଦେଲି। ମାଲିକେ, କଷାଟା ଭାରି ବଢିଆ ଲାଗିଲା। ମୋ ଖାଇବା ସରୁ ସରୁ ରେଡି ହେଇଯାଇଥିଲା ଚିକେନ ଝୋଳ। ତୁରନ୍ତ ଗ୍ୟାସ ଉପରୁ କଡେଇ ଆଣି ପରସି ଦେଇଥିଲେ ଜଗା ଭାଇ। ଚିକେନ ଲାଗିବା ପରେ ଡେରି ନ କରି ଆମେ ସମସ୍ତେ ଲାଗି ଯାଇଥିଲୁ ଖାଇବା ପାଇଁ। ମାଲିକେ, ଯେଉଁମାନେ ଏମିତି ବିନା ପ୍ଲାନିଂ ରେ ରୋଷେଇ କର, ସେମାନେ ଟିକେ କମେଣ୍ଟ କରି କୁହନ୍ତୁ। ଓ ମଣି, ଏଥର ତାହେଲେ ମୁଁ ରହିଲି। ପୁଣି ଦେଖା ହବ ଗୋଟେ ନୂଆ ଭିଡିଓରେ।